ଦେଖନ୍ତୁ ଏଇଠି ଗୋଟେ ପିଲା ଗୁଡ଼ି ଉଡ଼ଉଛି ଯଦି ଛାତ ଉପରୁ ପଡ଼ିଯିବ କ'ଣ ହବ ତା ଅବସ୍ଥା ଭାବନ୍ତୁ। ଦେଖ ଏଇଠି ପୁରା ନଣ୍ଡା ଛାତଟା ଉପରେ ଚଢ଼ିଛି କିଛି ନାହିଁ କୋଉଠି ବାଡ଼ ଫାଡ଼ ଦେଖନ୍ତୁ ଦେଖ କିଛି କୁଆଡ଼େ ବାଡ଼ ଫାଡ଼ ନାହିଁ ପୁରା ନଣ୍ଡା ଛାତଟା କିଛି କହିଲେ ମାନୁନି। ଆରେ ପୁଅ ଓହ୍ଲେଇ ପଡ଼ ହସୁଛି କିଛି କଥା ଶୁଣୁନି ପଡିଯିବ ଯଦି ଆପଣ ଭାବନ୍ତୁ ତା ଅବସ୍ଥାଟା କ'ଣ ହବ ତା ଅବସ୍ଥାଟା କ'ଣ ହବ ଭାବନ୍ତୁ। ନିଅନ୍ତୁ ଦେଖନ୍ତୁ ଇଏ ଏଇ ଛାତଟା ଏପଟକୁ ଯାଉଛି ଆପଣଙ୍କୁ ଦେଖଉଛି ନିଅ ଦେଖନ୍ତୁ ଏଇଠି ତା ଗୁଡ଼ି ଏଇଠି ପିଲାଟା ଉଡଉଛି ଆଉ ଏପଟେ ଦେଖନ୍ତୁ ମାନେ ରଡ୍ ଫଡ୍ ବାହାରିଛି ସବୁ ବାହାରିଛି ଯଦି ପଡ଼ିଯିବ ତା ଅବସ୍ଥାଟା କ'ଣ ହବ ଦେଖନ୍ତୁ ମାନେ ପୁରା କଣ୍ଟା ରଡ୍ ଇଟା ପିଟା ସବୁ ଅଛି ଖାଲି ଯଦି ପଡ଼ିଯିବ ତା ଅବସ୍ଥାଟା କ'ଣ ହବ ଭାବନ୍ତୁ। ସେ ଲୁଚି ଯାଇଛି ଏପଟେ ଏପଟେ ଲୁଚିଛି ଦେଖନ୍ତୁ ଏଇଠି ଅଛି ଏଇଠି ଦେଖନ୍ତୁ ତା ପାର୍ଟନର ଗୁଡ଼ି ଧରିଛି ସେଇଠି ସେ ଗୁଡ଼ି ଧରିଛି ଦେଖନ୍ତୁ ଉପରକୁ ଟେକିଲା ଏଇଠି ଦେଖନ୍ତୁ ପୁରା ମାନେ ନିଶା ମଦ ମାନଙ୍କର ମଦ ନିଶା ଥାଏ ଗଞ୍ଜେଡ଼ିଆ ମାନଙ୍କର ଗଞ୍ଜେଇ ନିଶା ଥାଏ ଗୁଡ଼ି ଉଡ଼ିଆ ମାନଙ୍କର ଗୁଡ଼ି ନିଶା ଥାଏ ଦେଖନ୍ତୁ କେମିତି ଗୁଡ଼ି ଉଡ଼ଉଛି ଦେଖ ଦେଖ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖଉଛି ନିଅ ଦେଖନ୍ତୁ ପୁରା 10x ଜୁମ୍ କରିଛି ଦେଖ ଦେଖ ତା ପାର୍ଟନର ସବୁ କେମିତି ଚିଲ୍ଲାଉଛନ୍ତି ଦେଖନ୍ତୁ ଏଇଠି ତା ଗୁଡ଼ି ଦେଖନ୍ତୁ ଦେଖିଲେ ନଡ଼ିଆ ଗଛ ଏଇଠି ଏଇଠି ତଳକୁ ଆଇଲା ଏଇଠି ଦେଖ ମୁଣ୍ଡ ଘୁରେଇଲା ଦେଖ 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 ଜୁମ୍ କରିକି ଦେଖୁଛି ଦେଖ ନିଅ ଦେଖ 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 ଏଇଠି ତାର ମାନେ ଏନିମି କହୁଛନ୍ତି ଛୁତା ଝାଡ଼େ ଇଏ କିନ୍ତୁ ବାବୁ ଛୁତା ଝାଡ଼ୁନାହାନ୍ତି ଇଏ ବାବୁ ଛୁତା ଝାଡ଼ୁନାହାନ୍ତି ଦେଖନ୍ତୁ ଆପଣ ମାନେ ନିଅ ଇଏ ହେଲି ମୁଁ ଆମେ ହେଲୁ ସବୁ ଗୁଡ଼ି ଉଡ଼େଇ ୟା ପାର୍ଟନର ସବୁ ଏମାନେ ସବୁ ଦେଖୁନାହାନ୍ତି ଏମାନେ ସବୁ ୟା ପାର୍ଟନର ମୁଁ ଖାଲି ଦେଖିଲି ପିଲାଟା ଯଦି ପଡ଼ିଯିବ ଦେଖ ମାନେ ଦେଖ ଇଏ ପୁରା ହଳଦୀ ବସ ଦେଇକି ଲିପଷ୍ଟିକ ଲଗେଇ ଦୌଡୁଛି